ବୟବର୍ଷଣ ପୁର ଯୋଉଠି ମୂଷଳ ଧାରାରେ ବର୍ଷା ହୋଇଥାଏ, ପ୍ରେତକୁ ଯମଦୂତ ମାନେ ମୁଦଗର ଦ୍ୱାରା ପ୍ରହାର କରି କରି ନାକ ଆଉ ପାଟିରୁ ରକ୍ତ ବାହାର କରି ପ୍ରେତକୁ ନେଇ ଆସନ୍ତି କେଉଁଠି ନା ପୟୋବର୍ଷଣ ପୁର ପର୍ଯ୍ୟନ୍ତ, ଯେଉଁଠାରେ ପ୍ରବଳ ଭାବରେ ବର୍ଷା ହେଉଥାଏ, ଯେଉଁଠି ଗଦା ହେଉଥାଏ, ଅନବରତ ଗଦା ହେଉଥାଏ, ତା ସେ ଜାଗାର ନାଁ ହେଉଛି ପୟୋବର୍ଷଣ ପୁର। ବର୍ଷା ହିଁ ବର୍ଷା, ଆଜ୍ଞା କଥାରେ ପରା ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ବି ସୃଷ୍ଟି ନାଶ। ଏଠି ଜଳ ବିହୁନେ ନାହିଁ, ବର୍ଷା ଅନବରତ ହେଉଥାଏ, ଆଉ ଏ ବର୍ଷାରେ ଝଡ଼ ତୋଫାନ ଭଳି ବର୍ଷା ହେଉଥିବ। ଏ ବର୍ଷାକୁ ଯେଉଁ ବର୍ଷାକୁ ପ୍ରବଳ ଭାବରେ ଡରୁଥିବେ ସାଧାରଣ ମନୁଷ୍ୟ, ବର୍ଷାରେ କେହି ପଦାକୁ ବାହାରି ପାରୁନଥିବେ ବର୍ଷାର ପ୍ରଖର ଭାବରେ, ଏ କ୍ଷଣିରେ ପୟୋବର୍ଷଣ ପୁରରେ ଯେଉଁଠି ମୂଷଳ ଧାରରେ ବର୍ଷା ହେଉଥିବ ସେଇ ବର୍ଷା ଜଳରେ ପ୍ରେତକୁ ଏ ପୟୋବର୍ଷଣ ପୁର ନଗରରେ ଠିଆ କରି କ'ଣ କରିବେ ଜାଣିଛନ୍ତି ଯମଦୂତ ମାନେ? ରୁଧିର ବାହାର କରିଦେବେ ପ୍ରହାର ମାଧ୍ୟମରେ। ହା ହା ଚିତ୍କାର କରୁଥିବ କିଏ, ନା ଇଏ ପ୍ରେତ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର, ଆଜ୍ଞା ଜୀବନେ ଆଉ କେବେ ବି ଅପରାଧ କରିବି ନାହିଁ, ଅପରାଧ କରିବି ନାହିଁ। ପ୍ରେତ ଦୁଃଖ ପ୍ରକାଶ କରିଥାଏ, ଆଜ୍ଞା ଏ ଦୁଃଖ ମନୁଷ୍ୟ ଜୀବନକୁ କାହିଁକି ଆସିଥାଏ, ଏ ଦୁଃଖ କାହିଁକି ଆସିଥାଏ, ନା ଯେତେବେଳେ ମନୁଷ୍ୟର ଆସକ୍ତି ବଢ଼ିଯାଏ ସେତେବେଳେ ଦୁଃଖ ଭାଗ୍ୟକୁ ପ୍ରବେଶ କରିଥାଏ। ଆଜ୍ଞା ମନେ ରଖନ୍ତୁ, କାମ ନିଶ୍ଚିତ ଭାବରେ ରହୁ, କ୍ରୋଧ ନିଶ୍ଚିତ ଭାବରେ ରହୁ, ଲୋଭ ରହୁ, ମୋହ ରହୁ, କିନ୍ତୁ ଯେତିକି ରହିବା ଦରକାର, ଯେତେବେଳେ ଲୋଭ ଶକ୍ତି ବଢ଼ିଯାଏ ସେତେବେଳେ ଦୁଃଖ ଆପଣଙ୍କ ଭାଗ୍ୟକୁ ନିମନ୍ତ୍ରଣ କରିଥାଏ। ଆଉ କ'ଣ ନା, ଯେତେବେଳେ ତୁମେ କୌଣସି ବସ୍ତୁକୁ ନିଜର ବୋଲି ଭାବୁଛ ତେବେ ତାହା ସେଇ ମୁହୂର୍ତ୍ତରେ ଶତ୍ରୁ ପାଲଟିଯିବ। ଜୀବନରେ ମନେ ରଖନ୍ତୁ, କାହାକୁ ନିଜର ବୋଲି ଭାବନ୍ତୁ ନାହିଁ, କାହିଁକି ନିଜର ବୋଲି ଭାବି ନେବନି, କାରଣ ରେ ଭକ୍ତ, ରେ ମାନୁଷ ବା ମଣିଷ, ତୁ ଯେତେବେଳେ ଏ ଅଗ୍ନିପଥରେ ଅତିକ୍ରମ କରୁଛୁ ସେତେବେଳେ ଯେତେବେଳେ ତୋର ଶବଦା ହେଉଛି, ଯେତେବେଳେ ସଂସାର ତୁ ବିଦାୟ ନେଉଛୁ, କିଏ ତୋର ନିଜର? ଯିଏ ତୋ ସାଙ୍ଗରେ ତୋର ପ୍ରତିଟି କାର୍ଯ୍ୟରେ ତୋତେ ସଦାସର୍ବଦା ସହଯୋଗ କରୁଥାଏ। ଆପଣ ନିଜର କାହାକୁ କୁହନ୍ତି ନା, ଆପଣଙ୍କ ପୁଅକୁ ନିଜର ଭାବନ୍ତି, ଆପଣଙ୍କ ସ୍ତ୍ରୀକୁ ନିଜର ଭାବନ୍ତି, ଆପଣଙ୍କର ପିତା ମାତାଙ୍କୁ ନିଜର ବୋଲି ଭାବନ୍ତି, ଆଜ୍ଞା ନା, କିନ୍ତୁ କେହି ଆପଣଙ୍କ ସାଙ୍ଗରେ ଯିବେ ନାହିଁ।